ତରଙ୍ଗର ନୂଆ ସିରିଏଲ୍ ଅତୁଟ ବନ୍ଧନ, ଏଥିରେ ଯେଉଁ କଳାକାରମାନେ ଅଛନ୍ତି ସେମାନେ ଆଗରୁ କ'ଣ କରୁଥିଲେ, ସେମାନଙ୍କର ପ୍ରକୃତ ନାଁ କ'ଣ, ସେଟା ତ ଆପଣମାନେ ବୋଧେ ଜାଣିନଥିବେ, ଜାଣିଥିଲେ ବହୁତ କମ୍ ଲୋକ ଜାଣିଥିବେ। ଆଜି ସେହି ବିଷୟରେ କଥା ହେବା, ଅତୁଟ ବନ୍ଧନ। ଅଲରେଡି 8-9 ଏପିସୋଡ୍ ସରିଲାଣି, ତ ଚାଲନ୍ତୁ ସେହି ବିଷୟରେ ଆମେ କଥା ହେବା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ କିଛି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅତୁଟ ବନ୍ଧନ ସିରିଏଲ୍ର ପ୍ରଥମେ ଯିଏ ଆକ୍ଟର ଅଛନ୍ତି ତାଙ୍କୁ ଆମେ ଶିବ ନାଁରେ ଜାଣିଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ନାଁ ହେଲା ସୁଦର୍ଶନ ସାହୁ। ତାଙ୍କୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇଛନ୍ତି ଆଗରୁ, କାହିଁକିନା ସେ ଯେତେବେଳେ କରୁଥିଲେ ଝିଅ ଆମର ନୂଆ ବୋହୂ, ସେତେବେଳେ ତାଙ୍କୁ ବେଶ୍ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଦମଦାର ଆକ୍ଟିଂ ସମସ୍ତଙ୍କୁ ପସନ୍ଦ ଲାଗେ। ତାଙ୍କ ଘର ହେଉଛି କଟକ, ଆଉ ତାଙ୍କର ଅଲଗା ବିଜନେସ୍ ମଧ୍ୟ ଅଛି, ଗ୍ୟାରେଜ୍ ବିଜନେସ୍। ଏହି ସିରିଏଲ୍ର ମେନ୍ ହିରୋ ଯିଏ ଅଛନ୍ତି ସେ ହେଉଛନ୍ତି ସତ୍ୟଜିତ ବେହେରା। ସେ ଆଗରୁ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଆଉ କିଛିଟା ଟେଲିଫିଲ୍ମରେ ମଧ୍ୟ କାମ କରୁଛନ୍ତି। ଆଉ ଏହି ସିରିଏଲ୍ର ଆରମ୍ଭରୁ ହିଁ ତାଙ୍କୁ ଅନେକ ମାତ୍ରାରେ ଭଲ ପାଇବା ମିଳୁଛି। ଏଥିରେ ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି, ସେ ହେଉଛନ୍ତି ସୁଶ୍ରୀ ସବିତା। ତାଙ୍କୁ ବି ଆପଣମାନେ ଅନେକ ସିରିଏଲ୍ରେ ଦେଖିଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି, ଆଉ ଏହି ସିରିଏଲ୍ରେ ମଧ୍ୟ ତାଙ୍କୁ ଅନେକ ମାତ୍ରାରେ ଭଲ ପାଇବା ମିଳୁଛି। ଏଥିରେ ଆଉ ଜଣେ ଆଗଧାଡ଼ିର ଆକ୍ଟ୍ରେସ୍ ଅଛନ୍ତି, ସେ ହେଉଛନ୍ତି ଉଷାସୀ ମିଶ୍ର। ସେ ତ ଅନେକ ଫିଲ୍ମ କରିଛନ୍ତି, ଅନେକ ସିରିଏଲ୍ କରିଛନ୍ତି, ଆପଣମାନେ ତାଙ୍କୁ ବହୁତ ହିଁ ଭଲ ପାଇବା ଦେଇଛନ୍ତି। ଏହି ସିରିଏଲ୍ରେ ଆଉ ଜଣେ ଜଣାଶୁଣା କଳାକାର ଯାହାକୁ ଆପଣମାନେ ଅନେକ ସିରିଏଲ୍ରେ ଦେଖିଛନ୍ତି, ଆଉ ରିସେଣ୍ଟଲି କେଦାରଗୌରୀରେ ମଧ୍ୟ ଦେଖିଥିବେ, ସିଏ ହେଉଛନ୍ତି ସ୍ୱସ୍ତିକ ମହାନ୍ତି। ଏହି ସିରିଏଲ୍ରେ ଆଉ ଜଣେ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ନାଁ ହେଉଛି ପିଆଲି ଦାସ। ତାଙ୍କୁ ଆପଣମାନେ ଅନେକ ଫିଲ୍ମରେ ଦେଖିଛନ୍ତି, ଅନେକ ସିରିଏଲ୍ ମଧ୍ୟ ଦେଖିଛନ୍ତି, ଅନେକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦେଖିଛନ୍ତି, ବହୁତ ହି କାମ କରିଛନ୍ତି। ତାକୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ଏହି ସିରିଏଲ୍ର ମେନ୍ ହିରୋଇନ୍ ମାନେ ଆପଣମାନେ ଯାହାକୁ ଜାଣିଛନ୍ତି ତ୍ରିଷ୍ଣା ନାଁରେ, କିନ୍ତୁ ତାଙ୍କର ପ୍ରକୃତ ନାଁ ହେଉଛି ସୋନାଲି ଚୌଧୁରୀ। ସେ ରଜସୁନ୍ଦରୀର ଫାଷ୍ଟ ସିଜନ୍ର ଫାଇନାଲିଷ୍ଟ, ଆଉ ତାଙ୍କର ଏଇଟା ହେଉଛି ପ୍ରଥମ ସିରିଏଲ୍, କିନ୍ତୁ ପ୍ରଥମ ସିରିଏଲ୍ରୁ ଜବରଦସ୍ତ ଆକ୍ଟିଂ କରୁଛନ୍ତି ଏବଂ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ଦେଉ। ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିସାରିଥିବେ, ଶିଖିସାରିଥିବେ କିଏ କିଏ କ'ଣ ଅଛନ୍ତି କ'ଣ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।